नमस्कार एक बड़ खबर सह अर्गस बिग ब्रेकिंग को आपन को स्वागत करछु म दुर्गाशीष विवाद रे राज्य योजना बोर्ड रो उपाध्यक्ष तथा बीजेडी राज्य कार्यालय रो संपादक संजय दास वर्मा रहस्यमय हत्या पछरे संजय का संपृक्ति अभियोग अभियोग आनिछंती जहार संदेहजनक मृत्यु हेछि तांका परिवार लोके ये घटना हेउछि जे संजय दास वर्मा को प्राइवेट पीएसओ जे अछंती चित्तरंजन पले तांकर संदेहजनक भावे तांकर मृतदेह उद्धार हेछि दुई दिन तले से निखोज हेथिले एने कि परिवार लोके अभियोग करथिले थाना रे आज तांकर मृतदेह मिलिछि पूरी भार्गवीर नुआ नईरु जहाँ कुने कि संदेह बढ़ुछि जहाँ कुने कि एया आशंका करा जाउछि जे ये एक प्री प्लांड मर्डर एवं एहा पछरे राज्य योजना बोर्ड रो उपाध्यक्ष पावरफुल बीजेडी नेता बीजेडी रो राज्य कार्यालय रो संपादक संजय दास वर्मांकर संपृक्ति रो सांघातिक अभियोग आसुची एवं अभियोग आमे आणुनु अभियोग आनिछंती मृत चित्तरंजन का परिवार लोके सुनि नियंतु चित्तरंजन का परिवार लोके निज क्षोभ प्रकाश करिकी किभली भावे कौन प्रतिक्रिया देइछंती एवं कौन अभियोग आणुछंती संजय दास वर्मा के विरोध में सुनी नियंतु बाइट सुनी नियंतु आई मार छी बाड़ी बड़ा था तारी हाथ अछि ती दिन निमिति गला किछ करि पाइलानी ती दिन निमिति गला तार किछ करि पाइलानी सही मार छी ताकै धरबु आमे ताकै धरबु तारी शास्ति नबु आमे ताकै धरबु संजय दास वर्मा को सही नेता चोर को सही बाड़ी बड़ा चोर को गोटे कॉलर में धन भात खाइबे मो भाई मो भाई बात मो भाई डाकु छ बेले कहि भात खाइबनी मो संजय भाई बेले मुंडा रे मुंडाइतला मो संजय भाई बेले मुंडा रे मुंडाइतला ताको कोन कल्ला ता जीवन देइ गला लास्ट को ता जीवन लास्ट को नै गला हम तारे बेरो दरे टियाबू सही हमरो दाई सही हमरो दाई संजय वर्मा तू ब्रह्मगिरी आउ न देखौ तू ब्रह्मगिरी पंचायत न देखौ आउ तू जीवन आमे नबु तू नै छु हम पिलार जीवन तू हिना नै जो हमर पिलार केई मारना ते तू मार तू लोक रखि गिरि मारि छु सेट करि गिरि मो पिला को तू मारि छु तू मारि छु तू मारि छु आमे का को धरबु तू अरे ना रे दाबी सब देख का ना रे का ना संदेह दास ना रे सब दाबी सही मारि छी आउ केनी हमर जदी कोन होइतला आमे खोजिलु हम लास मरि छी के बंचि छी हम को कहि दांतु कि दखै दांतु सेकंड ना कि न था खोजिया को धन पकाइले मन केते बाट तू कोन भाई हम ना साजी देखैलु कहिलु समान पांच जण रो समद पळै जा काई कहिलु कोन भाई कहिलु सपटे काम सार दे के अपटे कहू छु काई कहिलु तू हमर दरकार हमर केही दरकार नै संजय दास हमर दरकार ये परिवार लोकक सांघातिक अभिजोग जे संजय दास वर्मा लोक लगे कि सेटिंग करी कि आम पिला को मारी देछंती ये अभिजोग आसुची संजय दास वर्मा को नारे ब्रह्मगिरी रा पूर्वतन विधायक पूर्वतन मंत्री राज्य योजना बोर्ड रो उपाध्यक्ष ता सहित बीजेडी रा राज्य कार्यालय रा संपादक ये सांघातिक अभिजोग जेतेबेले तांको प्राइवेट पीएसओ चित्रंजन दुई दिन तले भोजी करिया पई जाईतिले आउ घर को फेललेनी एवं संदेहजनक भावे तांकर मृतदेह उद्धार हेछि एवं ये बड़ कथा जे एबे पुलिस रो तदंत उपरे नजर निरपेक्ष तदंत हवना नाही परिवार लोक जो अभियोग आनुछंती से अभियोग आधार रे तदंत हब ना नाही सीधा सड़क पूरी जीवा जोड़ी चंती मो सहित मो सहयोगी आलोक आशुतोष आलोक ये पूरा घटनाक्रम कौन परिवार लोके सांघातिक अभियोग आनुछंती ये चित्रंजन तांको मृत्यु एवं हत्या अभियोग ये पूरा घटनाक्रम टिके आपण जणांतु दर्शक मानंकु आलोक आशुतोष निहाती भावे दुर्गाशीष पुलिस निरपेक्ष तदंत उपर ही समस्त नजर रही वर्तमान कारण घटना चक्र जी आप देखिए संजय दास वर्मा प्राइवेट रे पीएसओ थे चित्तरंजन पल्लई दुई दिन तलू निखोज रही थे परिवार लोक अभियोग पुलिस सदर थाना पुलिस व्यापक मात्रा में छानबीन कर खोजाखोजी करता आज सका भार्गवी नदी कूल से गड़ मृगसरा बीच पाखु मृतदेह उधार कराई जदि पारिपार्श्विक स्थित को अनुमान करवा तेज निश्चित भाव में हत्या सन्देह कराऊ परिवार लोक सीधा सड़क संजय दास वर्मा नाँ से सांघातिक अभियोग आनी
ଯେହେତୁ ସଞ୍ଜୟ ଦାସ ବର୍ମାଙ୍କର ସେ ପ୍ରାଇଭେଟ୍ ପିଏସ୍ ଥିଲେ, ପୁରାପୁରି ମେଡ଼ିକାଲରେ ଶୋକର ଛାୟା, ପୁରାପୁରି ଶୋକାକୁଳ ପରିବେଶ ଦେଖାଯାଇଛି ଆପଣଙ୍କୁ ସିଧାସଳଖ ଦୃଶ୍ୟ। ପ୍ରଥମେ ମୁଁ ଦେଖାଇବାକୁ ଚାହିଁବି ଯେଉଁମାନେ ଅଛନ୍ତି ଚିତ୍ତରଞ୍ଜନ ପଲ୍ଲୀଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ମର୍ମାହତ ହୋଇପଡ଼ିଛନ୍ତି ଏବଂ ନିହାତି ଭାବରେ ସେମାନେ ସଞ୍ଜୟ ଦାସ ବର୍ମାଙ୍କ ଉପରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଦୁର୍ଗାଶିଷ, ବଡ଼ କଥା ହେଉଛି ପୋଲିସ ନିରପେକ୍ଷ ତଦନ୍ତ କରିବ ତ, ଏଇଟା ହିଁ ସବୁଠୁ ବଡ଼ ନଜର, କାରଣ ରାଜ୍ୟରେ ଅନେକ ଘଟଣା ରହିଛି ନେତାମନ୍ତ୍ରୀଙ୍କ ଚାପରେ ପୋଲିସ ଚେପା ହୁଅନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ଉଠିଛି, ଚିତ୍ତରଞ୍ଜନ ପଲ୍ଲୀ 22 ବର୍ଷର ଯୁବକ, ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କର ଯାହା ଆମେ ସମ୍ପର୍କୀୟଙ୍କ ଠାରୁ ପ୍ରତିକ୍ରିୟା ଆଣୁଥିଲୁ, ଅତି ଭଦ୍ର ସ୍ୱଭାବର ସିଏ ମଧ୍ୟ ଥିଲେ ଯାହା କହୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭାବରେ ତାଙ୍କୁ କେଉଁଭଳି ଭାବରେ ହତ୍ୟା କରାହେଇଛି, ଏବଂ ଆଜିର ଯଦି ଆପଣ ଦେଖିବେ ଦୁର୍ଗାଶିଷ ସେ ଭିଜୁଆଲ ଯେଉଁଠୁ ତାଙ୍କର ମୃତଦେହ ଉଦ୍ଧାର କରାହେଇଛି, ସେ ଭିଜୁଆଲକୁ ଯଦି ଆପଣ ଦେଖିବେ ସେ ଭିଜୁଆଲରୁ ସ୍ପଷ୍ଟ ବାରି ହେଇପଡ଼ୁଛି ତାଙ୍କୁ ଆଜି ହିଁ ହତ୍ୟା କରାହେଇଛି। ତେବେ 2 ଦିନ କାଳ ପୋଲିସ ପ୍ରଶାସନ କରୁଥିଲା କ'ଣ, ଏଇଟା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ନିଶ୍ଚିତ ଭାବରେ କହିପାରିବା ତଦନ୍ତ କେଉଁ ବାଟରେ ଯିବ। ସଞ୍ଜୟ ଦାସ ଯୋ ହତ୍ୟା ସନ୍ଦେହ କରାଯାଉଛି, ପରିବାର ଲୋକେ ବା ତାଙ୍କ ସାଙ୍ଗସାଥି କ'ଣ କହୁଛନ୍ତି ଯେ କ'ଣ ହେଇପାରେ କାରଣ, କାହିଁକି ତାଙ୍କୁ ହତ୍ୟା କରାଗଲା ଚିତ୍ତରଞ୍ଜନ ପଲେଇଙ୍କୁ, କିଛି କହୁଛନ୍ତି ରିଜନ କିଛି କହୁଛନ୍ତି? ଦେଖନ୍ତୁ, ପରିବାର ଲୋକ ସିଧାସଳଖ କ୍ଷୋଭ ପ୍ରକାଶ କରୁଛନ୍ତି, ସିଧାସଳଖ ରାଗ ଝାଡ଼ୁଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ଉପରେ, କାରଣ ସିଏ ସଞ୍ଜୟ ଦାସ ବର୍ମାଙ୍କର ପ୍ରାଇଭେଟ୍ ପିଏସ୍ଓ ଥିଲେ। କିନ୍ତୁ ପୋଲିସର ତଦନ୍ତ ଉପରେ ସମସ୍ତ ନଜର ରହିଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ କେଉଁ କାରଣରୁ ତାଙ୍କୁ ହତ୍ୟା କରାଗଲା। କିନ୍ତୁ 2 ଦିନ ପୂର୍ବରୁ 4-5 ଜଣ ସାଙ୍ଗଙ୍କ ସହିତ ସେ ଯାଇଥିଲେ, ଏବଂ ଘଟଣାସ୍ଥଳ ଯେଉଁ ଗଡ଼ମୃଗସରା ବ୍ରିଜ୍ ରହିଛି, ସେଇ ବ୍ରିଜ୍ରୁ ମଧ୍ୟ ଗତକାଲି ତାଙ୍କର ଚପଲ, ଯେଉଁ ମୃତକ ଅଛନ୍ତି ଚିତ୍ତରଞ୍ଜନ ପଲେଇ, ତାଙ୍କର ଚପଲ, ମନିପର୍ସ ମଧ୍ୟ ପୋଲିସ ଉଦ୍ଧାର କରିଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କରିଥିବାରୁ ନିଶ୍ଚିତ ଭାବରେ ସମସ୍ତେ ଅନୁମାନ କରିଥିଲେ କେଉଁଠି ନା କେଉଁଠି ନିଖୋଜ ଯୁବକର ହତ୍ୟା କରାଯାଇଥାଇପାରେ। କିନ୍ତୁ ଗତକାଲି ଠାରୁ ପୋଲିସ ପ୍ରଶାସନ ମଧ୍ୟ ପୁରାପୁରି ସକ୍ରିୟ ଥିଲା, କିନ୍ତୁ ଆଜି ସକାଳେ ଯେତେବେଳେ ଦଳିତ ମୃତଦେହ ବାହାରିଛି ତାଙ୍କର ସେହି ଭାର୍ଗବୀ ନଦୀ ମୁହାଣରୁ, ନିଶ୍ଚିତ ଭାବରେ କହିପାରିବା କେଉଁଠି ନା କେଉଁଠି ପୁରାପୁରି ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ଏବଂ ସଞ୍ଜୟ ଦାସ ପୋଲିସ କିଛି କହିଛି, ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ରିଆକ୍ସନ ଦେଲେଣି ପୋଲିସ, ପୁରୀ ପୋଲିସ? ଦେଖନ୍ତୁ ଦୁର୍ଗାଶିଷ, ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଆମେ ଯେତେବେଳେ କାଲି ଲଗାତାର ଭାବରେ ସଦର ଥାନାରେ ରହିଥିଲୁ, ସଦର ଥାନା ଯିଏ ରହିଛନ୍ତି ଅତିରିକ୍ତ ଏସ୍ପି, ସେ ସିଧାସଳଖ କହିଥିଲେ ଆଜି ସକାଳୁ ସେଇ ଗଡ଼ମୃଗସରେ ଯେଉଁ ବ୍ରିଜ୍ ରହିଛି ସେଟାକୁ ସାଇଣ୍ଟିଫିକ୍ ଟିମ୍ ପଠାଯିବ, ପୁରାପୁରି ଖୋଜାଖୋଜି କରାଯିବ। ନିଶ୍ଚିତ ଭାବରେ ପୋଲିସ ଖୋଜାଖୋଜି କରିଛି, କିନ୍ତୁ 2 ଦିନ କାଳ ପୋଲିସ ଖୋଜୁନଥିଲା କାହିଁକି, ସେଇଟା ହିଁ ବଡ଼ ପ୍ରଶ୍ନ। କାହିଁକି ଖୋଜୁନଥିଲା ଇଏ ବଡ଼ ପ୍ରଶ୍ନ। ଆମ ସହିତ ବ୍ରହ୍ମଗିରିରୁ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ କାଲୁଚରଣ ସାହୁ। କାଳୁ, ଯେଉଁ କଥା ଆସୁଛି ଯେ ଇଏ ଯିଏ ଅଛନ୍ତି ପ୍ରାଇଭେଟ ପିଏସ୍ଓ ଚିତ୍ତରଞ୍ଜନ ପଲେଇ, ସେ କେତେଦିନ ହେଲା ସଞ୍ଜୟଙ୍କ ସହିତ କାମ କରୁଥିଲେ, ତାଙ୍କର କ'ଣ ଥିଲା, ସେ କେଉଁ ଜାଗାର, ଏବଂ ତାଙ୍କର ସେ କ'ଣ କ'ଣ ସବୁ ବୁଝାବୁଝି କରୁଥିଲେ ସଞ୍ଜୟଙ୍କର, ଟିକେ ବିସ୍ତୃତ ଭାବେ କୁହନ୍ତୁ କାଲୁଚରଣ। ନିଶ୍ଚିତ ଭାବେ ଦୁର୍ଗାଶିଷ, ଗୋଟେ ଚାଞ୍ଚଲ୍ୟକର ଘଟଣା 2 ଦିନ ଧରି ପୁରୀ ଜିଲ୍ଲାରେ ଲାଗି ରହିଛି। ଯେ ଚିତ୍ତରଞ୍ଜନ ପଲାଇ ଯେ ସେ ସାନ ବନ୍ଧକେରା ବ୍ରହ୍ମଗିରି ଥାନା ଅନ୍ତର୍ଗତ ସାନ ବନ୍ଧକେରା ଗ୍ରାମର ଚିତ୍ତରଞ୍ଜନ ପଲାଇ, ସେ ଦୀର୍ଘ 4-5 ବର୍ଷ ଧରିକି ସଞ୍ଜୟ ଦାସ କୁମାର ବର୍ମାଙ୍କର ମଧ୍ୟ ପ୍ରାଇଭେଟ ପିଏସ୍ ଭାବରେ କାର୍ଯ୍ୟ କରୁଥିଲେ, ଏବଂ ଯେବେ ଭାବରେ ଶନିବାର ମଧ୍ୟାହ୍ନ ରାତିରେ ଚିତ୍ତରଞ୍ଜନ ନିଖୋଜ ହେବାର ପରିବାର ଲୋକେ ସଦର ଥାନାକୁ ଜଣାଇଲେ, ଏବଂ ତାପରେ ଆରମ୍ଭ ହୋଇଥିଲା ଗୋଟେ ପ୍ରକାର ଚାଞ୍ଚଲ୍ୟକର ଘଟଣା ଗୋଟେ ଗୋଟିଏ ପରେ ସାମ୍ନାକୁ ଆସୁଥିଲା। ଏବଂ ଦୁର୍ଗାଶିଷ, ସମ୍ପୂର୍ଣ୍ଣ ସୂଚନା ଦେବାକୁ ଯଦି ଚାହିଁବା, ପୋଲିସର ତଦନ୍ତ ପ୍ରକ୍ରିୟା ଉପରକୁ ନେଇକି ଆଙ୍ଗୁଳି ନିର୍ଦ୍ଦେଶ ହେବା ସ୍ୱାଭାବିକ କଥା। ଏଥିପାଇଁ ପରିବାର ଲୋକେ ଯେତେବେଳେ ସିଧାସଳଖ ସଞ୍ଜୟ ଦାସ କୁମାର ବର୍ମାଙ୍କର ସମ୍ପୃକ୍ତିର ଅଭିଯୋଗ ଆଣୁଛନ୍ତି, ଏବଂ ହତ୍ୟା ପଛରେ ସଞ୍ଜୟ ଦାସ ବର୍ମାଙ୍କର ହାତ ରହିଥିବାର ଅଭିଯୋଗ ଆସୁଛି, ତାହା ବଡ଼ କଥା। କିନ୍ତୁ ଗୋଟେ ପୋଲିସର ତଦନ୍ତ ଦୀର୍ଘକୁ ଯଦି ନଜର ପକାଇବେ, ଯେତେବେଳେ ଗତକାଲି ପୋଲିସ ଅଭିଯୋଗ ପାଇବା ପରେ ସେହି ଯେଉଁ ରହିଛି ଗଡ଼ମୃଗଶିର ନୂଆ ନେଇ ଅର୍ଥାତ୍ ଭାର୍ଗବୀ ନଦୀର ଅପରାହ୍ନ ସମୟରେ ଫାୟାର ଟିମ୍ ଅର୍ଥାତ୍ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ନେଇ ସେ ନଦୀ ଖୋଜିଥିଲା। କାଳେ ସେ ଚିତ୍ତରଞ୍ଜନ ପଲାଇ ଯିଏ ସେ ଦୁର୍ଘଟଣା ଘଟିକି କାଳେ ସେ ନଦୀରେ ପଡ଼ିଯାଇଥିବେ ବା କୌଣସି ତାଙ୍କର ଅଘଟଣ ଘଟିଥିବ, କିନ୍ତୁ ସବୁ ଆଶଙ୍କାର ଆଜି ଅନ୍ତ ହୋଇଛି, ଏବଂ ସେହି ଯେଉଁ ଚିତ୍ତରଞ୍ଜନ ପଲାଇଙ୍କର ମୃତଦେହ ସେହି ଜାଗାକୁ ଠାବ କରାଯାଇଛି। ଦୁର୍ଗାଶିଷ, ପୋଲିସର ତଦନ୍ତ ଦିଗ କଥା ଏଥିପାଇଁ କହିବାକୁ ଯାଉଛୁ, ଗତକାଲି ଠିକ୍ ସମାନ ଜାଗାରେ ପୋଲିସ ଏବଂ ଫାୟାର ଅର୍ଥାତ୍ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମଧ୍ୟ ସେହି ନଦୀ ଭିତରକୁ ଘୁରି ବୁଲିଥିଲେ, ନଦୀ ଭିତରେ ମଧ୍ୟ ଖୋଜିଥିଲେ, କିନ୍ତୁ କାହିଁକି ଚିତ୍ତରଞ୍ଜନଙ୍କୁ ପାଇଲେ ନାହିଁ, ଏବଂ ସକାଳୁ ଚିତ୍ତରଞ୍ଜନଙ୍କ ମୃତଦେହ ସେଠାକୁ ଆସିଲା କେମିତି, ନଦୀର ତ ସ୍ରୋତ ନାହିଁ, ଚିତ୍ତରଞ୍ଜନ ଆସିଲା ସେ ଜାଗାକୁ କେମିତି? ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣ ଯଦି ଭିଜୁଆଲ ଦେଖୁଥିବେ ଦୁର୍ଗାଶିଷ,
ଯେତେବେଳେ ଚିତ୍ତରଞ୍ଜନଙ୍କ ହାତ ଗୋଡ଼ ସମ୍ପୂର୍ଣ୍ଣ କେନ୍ଦ୍ରରେ ପଡ଼ିଯାଇଛି, ଅର୍ଥାତ୍ ସବୁ ପାଣିରେ ରହିଲା ପରେ ମଣିଷ ଗୋଟେ ଯୋଡ଼େ ଦିନ ରହିଲା ପରେ ଯେଉଁ ଚିତ୍ର ଦେଖିବାକୁ ମିଳେ ସେ ଚିତ୍ର ଦେଖିବାକୁ ପାଇଲୁ ଆମେ, କିନ୍ତୁ ଯେଉଁ ଚିତ୍ତରଞ୍ଜନଙ୍କ ମୁଣ୍ଡ ପଟରେ ମଧ୍ୟ ରକ୍ତ ଦାଗ ଲାଗିଛି। ଯଦି ଗୋଟେ ଲୋକ ତିନି ଦିନ ବା ଦୁଇ ଦିନ ଧରିକି ପାଣିରେ ବୁଡ଼ି ରହିଲା ତା ମୁଣ୍ଡରେ ରକ୍ତ ଦାଗ ଆସିଲା କେଉଁଠୁ? ତାହା ତ ଧୋଇଯିବା କଥା। ତେବେ କୁହାଯାଉଛି ଗତକାଲି ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଉଛନ୍ତି, ଏବଂ ଯେଉଁ ହତ୍ୟାର ତାଜା ଚିତ୍ର ଏବେ ବି ଦେଖିବାକୁ ମିଳୁଛି, ଚିତ୍ତରଞ୍ଜନଙ୍କ ମୁଣ୍ଡରେ ଏବେ ବି ରକ୍ତ ଲାଗିଛି, ଏବେ ବି ରକ୍ତ ବୋହୁଛି ତାଙ୍କ ମୁଣ୍ଡରୁ। ତେବେ ବଡ଼ କଥା ହେଉଛି ଚିତ୍ତରଞ୍ଜନଙ୍କୁ କେବେ ହତ୍ୟା କରାଯାଇଛି, ହତ୍ୟା କରିଛି କିଏ, ଏବଂ ଯାହା ପରିବାର ଲୋକ ବଡ଼ ପ୍ରଶ୍ନ। ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ଯେ ଚିତ୍ତରଞ୍ଜନ ପଲେଇର ହତ୍ୟା କରାଯାଇଛି ତାଙ୍କର, ଏବଂ ଏହା ପଛରେ ସଞ୍ଜୟ ଦାସ ବର୍ମାଙ୍କର ହାତ ଅଛି, ଏବଂ ଯିଏ ହେଉଛନ୍ତି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ, ବ୍ରହ୍ମଗିରିର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଏବଂ ସିଏ ହେଉଛନ୍ତି ବିଜେଡ଼ି କାର୍ଯ୍ୟାଳୟର ସମ୍ପାଦକ। ଏବେ ବଡ଼ ପ୍ରଶ୍ନ ଯେ ପୁଲିସ ତଦନ୍ତ ନିରପେକ୍ଷ କରିବ ତ, ନା ଶାସକ ଦଳର ପାୱାରଫୁଲ ନେତାଙ୍କ ନାଁ ଆସୁଛି, ଯେଉଁ କଥା ମନ୍ତ୍ରୀ ଅରୁଣ ସାହୁଙ୍କ କ୍ଷେତ୍ରରେ ହେଲା, ଯେଉଁ କଥା ଦିବ୍ୟଶଙ୍କର ମିଶ୍ରଙ୍କ କ୍ଷେତ୍ରରେ ହେଲା, ଯେଉଁ କଥା ପ୍ରତାପ ଜେନାଙ୍କ କ୍ଷେତ୍ରରେ ହେଲା, ଏଇଠି ବି ସେୟା ହେବ, କାରଣ ବିଜେଡ଼ିର ପାୱାରଫୁଲ ନେତା ମନ୍ତ୍ରୀ ବିଧାୟକଙ୍କ ପାଇଁ ଆଇନ ଆଉ ଗୋଟେ, ତଦନ୍ତର ଦିଗ ଆଉ ଗୋଟେ। କିନ୍ତୁ ପରିବାର ଲୋକେ ବାରମ୍ବାର କହୁଛନ୍ତି ଯେ ଆମେ ଛାଡ଼ିବୁନି, ଏବଂ ଇଏ ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ ଯେଉଁ କଥା ଆସୁଛି ଯେ ସଞ୍ଜୟ ଦାସ ବର୍ମା ତାଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ତ ଏହାର ନିରପେକ୍ଷ ତଦନ୍ତ ହେବ କି? ଏ ଘଟଣା ଉପରେ ଅର୍ଗସର ନଜର ରହିଛି, ଏଥିପାଇଁ ଯେ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ଏବଂ ପରିବାର ଲୋକେ କହୁଛନ୍ତି ସେମାନେ ଲଢ଼େଇ କରିବେ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳୁନି। ଇଏ ବଡ଼ ଖବର ବର୍ତ୍ତମାନ ନଥିଲା ଯେ ହତ୍ୟାକାଣ୍ଡ ହେଇଛି ସନ୍ଦେହଜନକ, ଏବଂ ହତ୍ୟା ପଛରେ ସଞ୍ଜୟ ଦାସ ବର୍ମାଙ୍କର ସମ୍ପୃକ୍ତିର ସାଂଘାତିକ ଅଭିଯୋଗ ଆସୁଛି। ଇଏ ବଡ଼ ଖବର ସହିତ ଯାହା ଥିଲା, ଏବଂ ଏହା ଉପରେ ଆମ ନଜର ରହିବ, ଏବଂ ବରାବର ଆମେ ଆପଣଙ୍କ ସାମ୍ନାକୁ ଏହି ଖବର ଆଣିବୁ। କିନ୍ତୁ ବର୍ତ୍ତମାନ ସମୟ ଶେଷ ହୋଇଛି, ଅର୍ଗସ୍ ବିଗ୍ ବ୍ରେକିଂକୁ ଏଇଠି ରଖୁଛି, ନମସ୍କାର।